ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ ସାହିଲ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। ସୂର୍ଯ୍ୟ ତା ଭଉଣୀ ବର୍ତ୍ତମାନ ମମି ଭୁବନେଶ୍ୱରରେ ରହୁଛି। ମମି ଭୁବନେଶ୍ୱର ବର୍ତ୍ତମାନ ଦେଖନ୍ତୁ କେତେ ଦୂର ଭୁବନେଶ୍ୱରରୁ ଏଠିକି 22 କିଲୋମିଟର। ଏ ରାକ୍ଷୀ ପୂର୍ଣ୍ଣିମା ପବିତ୍ର ହେଉଛି ପବିତ୍ର ବନ୍ଧନ, ଭାଇ ଭଉଣୀର ଗୋଟେ ପବିତ୍ର ବନ୍ଧନ। ଏ ପବିତ୍ର ବନ୍ଧନରେ ସେ 22 କିଲୋମିଟର ଦୂର ବି ଆସିକି ଭାଇ ହାତରେ ତାର ରାକ୍ଷୀ ବାନ୍ଧୁଛି। ତେଣୁକରି ଭାଇ ସବୁ ଭାଇଙ୍କର ଅନୁରୋଧ, ନିଜ ଭଉଣୀକି କେବେ ବି ହତାଦର କରିବେ ନାହିଁ। କାହିଁକିନା ଭଉଣୀର କେତେ ପ୍ରେମ ଭାଇ ପ୍ରତି, ସେ ଭାଇ ପାଖକୁ ଆସୁଛି, ବର୍ଷକୁ ଥରେ ହଉ ରାକ୍ଷୀ ବାନ୍ଧିକି ଯାଉଛି।